ଯିଏ ଯାହାର ଇଚ୍ଛା ସବୁ କେହି କରିନାହାନ୍ତି। ଓଡ଼ିଶାର ମାଟି ହେଉଛି ଦେବଦେବୀ ପରମ୍ପରା ଓ ଆଧ୍ୟାତ୍ମିକତାର ଭୂମି। ଏହି ପବିତ୍ର ମାଟିରେ ଥିବା ଡମଡମଣି ପୀଠ ଲକ୍ଷ ଲକ୍ଷ ଭକ୍ତଙ୍କର ଆସ୍ଥାର କେନ୍ଦ୍ରବିନ୍ଦୁ। ପାହାଡ଼, ପ୍ରକୃତି ଓ ଶାନ୍ତ ପରିବେଶ ମଧ୍ୟରେ ଅବସ୍ଥିତ ଏହି ପୀଠ ଦର୍ଶନ କଲେ ମନକୁ ଅଲୌକିକ ଶାନ୍ତି ମିଳିଥାଏ। ଲୋକକଥା ଅନୁସାରେ ମା ଡମଡମଣି ହେଉଛନ୍ତି ଭକ୍ତମାନଙ୍କର ରକ୍ଷାକର୍ତ୍ରୀ। ମାଙ୍କ ନିକଟରେ ଶ୍ରଦ୍ଧାର ସହ ପ୍ରାର୍ଥନା କଲେ ଜୀବନର ଅନେକ କଷ୍ଟ ଦୂର ହୁଏ ବୋଲି ଭକ୍ତମାନଙ୍କର ବିଶ୍ୱାସ। ପ୍ରତିବର୍ଷ ବିଭିନ୍ନ ପର୍ବ ଓ ଉତ୍ସବ ସମୟରେ ଏଠାରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ସମାଗମ ହୁଏ। ଏହି ପୀଠର ବିଶେଷତା ହେଉଛି ଏଠାରେ ଧାର୍ମିକ ପରିବେଶ ସହିତ ଯୋଡ଼ି ହୋଇ ରହିଥିବା ଲୋକବିଶ୍ୱାସ ଓ ପୁରୁଣା ପରମ୍ପରା। ଗାଁର ସଂସ୍କୃତି, ଭକ୍ତି ଓ ମାଙ୍କ ପ୍ରତି ଲୋକଙ୍କ ଅଗାଧ ଆସ୍ଥା ଏହି ସ୍ଥାନକୁ ଆହୁରି ପବିତ୍ର କରିଛି। ସକାଳର ସୂର୍ଯ୍ୟକିରଣ, ଘଣ୍ଟିର ଶବ୍ଦ, ଧୂପର ସୁଗନ୍ଧ ଏବଂ ଭକ୍ତମାନଙ୍କର ମୁହଁରେ ଥିବା ଆସ୍ଥା ସବୁ ମିଶି ଏହି ପୀଠକୁ ଏକ ଅଲଗା ଆଧ୍ୟାତ୍ମିକ ଅନୁଭୂତି ଦେଇଥାଏ। ଜୀବନର ଦୁଃଖ, କଷ୍ଟ ଓ ଚିନ୍ତା ମଧ୍ୟରେ ମଣିଷ ଯେତେବେଳେ ଆଶାର ଆଲୋକ ଖୋଜେ, ସେତେବେଳେ ଏହି ପବିତ୍ର ସ୍ଥାନ ତାଙ୍କୁ ଶାନ୍ତି ଦେଇଥାଏ। ଡମଡମଣି ପୀଠ କେବଳ ଏକ ମନ୍ଦିର ନୁହେଁ, ଏହା ହେଉଛି ଲକ୍ଷ ଲକ୍ଷ ଭକ୍ତଙ୍କ ବିଶ୍ୱାସ, ଭାବନା ଓ ଭକ୍ତିର ଏକ ପ୍ରତୀକ। ଯେଉଁଠାରେ ମନ ଶାନ୍ତି ପାଏ, ଯେଉଁଠାରେ ଆଶା ଜନ୍ମ ନିଏ, ସେହିଠାରେ ଥାଏ ମାଙ୍କ ଆଶୀର୍ବାଦ। ଓଡ଼ିଶା ହେଉଛି ମନ୍ଦିର ଓ ଆଧ୍ୟାତ୍ମିକର ପରମ୍ପରାର ଭୂମି। ଏଠାରେ ପ୍ରତ୍ୟେକ ଗାଁ ଓ ପାହାଡ଼ ଓ ନଦୀ ସହିତ ଜଡ଼ିତ ରହିଛି ଅନେକ ପୁରୁଣା କାହାଣୀ। ପ୍ରକୃତିର ସୁନ୍ଦର ପରିବେଶ ମଧ୍ୟରେ ଥିବା ଏହି ପୀଠରେ ଭକ୍ତମାନେ ମାଙ୍କୁ ଦର୍ଶନ କରିବାକୁ ଆସନ୍ତି। ସବୁ କେହି କରିନାହାନ୍ତି। 18 ପିଲା ହେଲା, ଯିଏ ଯାହାର ଭାଇ ସବୁ କିଛି କେହି ପ୍ରତ୍ୟେକ ସଂକ୍ରାନ୍ତିରେ ହୁଏ। ଏ ସମୟରେ ଏ ସମୟରେ ସବୁ ସକାଳେ କେତେ ବର୍ଷ ହେଲା ପୂଜା କରୁଛନ୍ତି? 18 ବର୍ଷ ପୂଜା ପ୍ରତିଷ୍ଠା। ଆମେ ମଧ୍ୟ ମାଙ୍କର ଆଶୀର୍ବାଦ ଲାଭ କରି ପ୍ରସାଦ ସେବନର ସୁଯୋଗ ପାଇଲୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବିଷୟରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।